ମାନେ ମୋ ମନ ଭିତରେ ବହୁତ ଯନ୍ତ୍ରଣା ହୁଏ, ଦୁଃଖ ହୁଏ, କାହିଁକି ଜାଣିଛ? କାରଣ ତମେ ମାନେ ମାକ୍ସିମମ ପିଲା ଠିକ ବାଟରେ ଯାଉ, ଠିକ ଲୋକ ସାଙ୍ଗରେ ମିଶନି, କଣ ଠିକ ହେଲେ ମଣିଷ ବହୁତ ଭଲ ପିଲା ଅଛନ୍ତି, ସେମାନେ ଭଲ ପିଲା, କିନ୍ତୁ କୁସଙ୍ଗରେ ପଡ଼ିଯାଏ, ବ୍ୟାଡ ସର୍କଲରେ ପଡ଼ିଯାଏ, ଅବାଧରେ ଜାଣିଲା ବେଳକୁ ଏଠି ଗୁଡ଼ା ମଣିକି କହିବ ଠିକ କହିଲା ଭୁଲ କହିବାକୁ ସାହାଯ୍ୟ କୁହ। ତେଣୁ ତମେ ବର୍ତ୍ତମାନ ତମ ଭାଗ୍ୟ ତମ ହାତରେ, ତମ ଭାଗ୍ୟ ତମ ହାତରେ, ତମ ଜୀବ ତମ ପାଖରେ। ମତେ ଯିଏ ଯାହା କହିଲେ ବି ମୁଁ ରାଗିନି, ମତେ ଯିଏ ଯାହା କହିଲେ ବି ମୁଁ ବହୁତ ଆନନ୍ଦରେ ଯାଉ ନାହିଁ। ବହୁତ ଲୋକ ଅଛନ୍ତି ତମକୁ ଟେକା ଟେକି କରିଦେଇ ଖେପି ତମେ ତମମାନଙ୍କର ଡ୍ରେସ୍ ମିଳିଲେ ଅଛି ନା ବଢିଆ ଡ୍ରେସ୍ ଦେବି ମୁଁ କହିବା ପାଇଁ ବସନ୍ତ ଯାହା ଇଏ ରିପୋର୍ଟ ତାହା ରଖିଲି ମୁଁ କହିବି ଖୁସି ହବ ବଢିଆ ରୋମାଣ୍ଟିକ କଲର୍ ହେଇଛି ଡ୍ରେସ୍ଟା। ଟିକେ ଟିକେ କଥାରେ ଭାଙ୍ଗି ପଡିବ, ମନଟା କେତେ ଦୁର୍ବଳ କରନି,
আঘাত দিয়ে দেবো, কারণ ঠিক করতে না ভুল করবো মনটা।